Hello everyone, welcome to Sudarshan Tutorial. ଆଜିର ବିଗ୍ ଅପଡ଼େଟ୍: ଖୋଲିବନି ପଞ୍ଚମରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ। ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ କି ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ଥିଲା। ତାହା ଏବେ କନଫର୍ମ ହୋଇଯାଇଛି କି ସ୍କୁଲ ଆଉ ଖୋଲିବ ନାହିଁ। ଦେଶରେ ଭୟ ଦେଖାଗଲାଣି ଓମିକ୍ରନ୍। ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି। ଯେଉଁଥିପାଇଁ ଦିଲ୍ଲୀ ସରକାର ସ୍କୁଲ, କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଉଥିବା ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା ନ କରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଗଲେ ଓଡ଼ିଶା ସରକାର। ଅଭିଭାବକ ଓ ଶିକ୍ଷାବିତ୍, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ବିନା କୌଣସି ଆଲୋଚନାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କଲେ, ଜାନୁଆରୀ 3ରୁ ସ୍କୁଲ ଖୋଲିବ। କ୍ୟାମ୍ପସ ସଫେଇ ସହ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେବାକୁ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶାବଳୀ ବି ଜାରି କଲେ। ଏବେ 7 ଦିନ ମଧ୍ୟରେ ଓଡ଼ିଶା ସରକାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚାରି ଗୁଣ ବଢ଼ିବା ପରେ ବିଭାଗୀୟ ଅଧିକାରୀଙ୍କ ଚେତା ପଶିଛି। ସ୍କୁଲ ଖୋଲିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ 24 ଘଣ୍ଟା ପୂର୍ବରୁ ହଠାତ୍ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଦର୍ଶାଯାଇଛି ଯେ, 2 ଦିନ ହେଲା ଓଡ଼ିଶାରେ ସଂକ୍ରମିତ ବଢ଼ୁଥିବାରୁ ନିଷ୍ପତ୍ତି ସାମୟିକ ସ୍ଥଗିତ ରଖାଗଲା। ଏବେ ପ୍ରଶ୍ନ ଉଠିଛି ଯେ, ଦେଶର ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ଓ ସଚିବ କ'ଣ ଅବଗତ ନଥିଲେ? ମନ୍ତ୍ରୀ ଶ୍ରୀ ଦାସ ଯେଉଁ ଘୋଷଣା କରିଥିଲେ, ତାହା ବିଭାଗୀୟ ନା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଥିଲା? ଯଦି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଥିଲା, ତେବେ ସରକାରୀ ଅଧିକାରୀମାନେ କରୋନାର ଭୟାବହତା ସମ୍ପର୍କରେ ଜାଣିପାରି ନଥିଲେ କି? ଯେଉଁଦିନ ଦିଲ୍ଲୀ ସରକାର ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରୁଥିଲେ, ସେଦିନ ଓଡ଼ିଶା ସରକାର ମଧ୍ୟ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରିବା ଦରକାର। ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।